ଲାଇଫ୍ରେ ମୋତେ କରିବାର କ'ଣ ଅଛି, ମୋତେ ଗୋଟେ ଆକ୍ଟିଂ କରିକି ଗୋଟେ ଆର୍ଟିଷ୍ଟ ହେବାର ଅଛି, ଗୋଟେ ଆକ୍ଟ୍ରେସ୍ ହେବାର ଅଛି। ଆଉ ତାପରେ ମୁଁ ବହୁତ ସାରା ଜିନିଷ ଟ୍ରାଏ କରିଥିଲି, ମୋତେ ଆକ୍ଟିଂରେ ସଫଳତା ମିଳିଲା। ୱେଲ୍, ମୁଁ ଯେତେବେଳେ ମୋର ପ୍ରଥମ ଫିଲ୍ମ ଥିଲା ଏଲେକ୍ସର ଅଫ୍ ଇମର୍ଟାଲିଟି, ଯେଉଁଟାକି ଗୋଟେ ରଷିଆନ୍ ଆର୍ଟ ଫିଲ୍ମ ଥିଲା, ତ ମୁଁ ସେଥିରେ ମୁଁ ଗୋଟେ ଅଭିନୟ କରିଥିଲି, ମୁଁ ଅଡିସନ୍ ଦେଇକି ଅଭିନୟ କରିଥିଲି। ତ ସେ ଯେଉଁ 2 ମାସ ମୁଁ ରହିଲି, ମୁଁ ଜାଣିଗଲି ମୋ ଲାଇଫ୍ରେ ମୋତେ କରିବାର କ'ଣ ଅଛି, ମୋତେ ଗୋଟେ ଆକ୍ଟିଂ କରିକି ଗୋଟେ ଆର୍ଟିଷ୍ଟ ହେବାର ଅଛି, ଗୋଟେ ଆକ୍ଟ୍ରେସ୍ ହେବାର ଅଛି। ଆଉ ତାପରେ ମୁଁ ବହୁତ ସାରା ଜିନିଷ ଟ୍ରାଏ କରିଥିଲି, ମୋତେ ଆକ୍ଟିଂରେ ସଫଳତା ମିଳିଲା। ଆଉ ମୁଁ ଏତିକି ଖାଲି କହିପାରିବି, ଯେଉଁ 2 ମାସ ଯେଉଁ ରହିଥିଲି ସେ ଫିଲ୍ମଟା ସୁଟିଂ କରିବା ପାଇଁ, ମୋ ଲାଇଫ୍ ଚେଞ୍ଜ କରିଦେଲା। ମୁଁ ଜାଣିଲି ମୋ ଲାଇଫ୍ରେ ମୋତେ କରିବାର କ'ଣ ଅଛି। ତାପରେ ଆକ୍ଟିଂରେ ମୋତେ ପଇସା ଇନକମ୍ ହେଲା, ତାପରେ ମୋତେ ପ୍ରତିଷ୍ଠା ମିଳିଲା। ମୁଁ ତ ଗୋଟେ ଗାୟିକା ହେବା ପାଇଁ ଚାହୁଁଥିଲି, ପ୍ରୋଫେସନାଲ୍ ଗାୟିକା, ମୁଁ ଏବେ ବି ଗୀତ ଗାଏ, କିନ୍ତୁ ସେଥିରେ ଏତେ ସକ୍ସେସ୍ ମିଳିଲାନି, କିନ୍ତୁ ଏଥିରେ ସକ୍ସେସ୍ ମିଳିଲା। ବଲିଉଡ଼ ହଉ କି ହଲିଉଡ଼, ଆମେ ବହୁତ ଇଣ୍ଟରଭ୍ୟୁ ଦେଖିଛୁ, ନାୟକ ନାୟିକା ମାନେ ସେମାନେ ଯେତେବେଳେ ଆକ୍ଟିଂ କରୁଛନ୍ତି ଏମିତି ବି ମଧ୍ୟ ସେମାନେ ଲଭ୍ ହେଇଯାଏ, ରିଅଲ ଲଭ୍ କିଛି ହେଇଛି କି ଆପଣ ଲାଇଫ୍? ୱେଲ୍, ମୋର ଲାଇଫ୍ରେ ଲଭ୍ ସେମିତି ମୋର କୋ ଆକ୍ଟର ସହିତ ସେମିତି କେବେ ବି ହେଇନି, କୋ ଆକ୍ଟର ସହିତ ହେଇନି କେବେ ବି, କିନ୍ତୁ ହଁ, ଲଭ୍ ନର୍ମାଲି ତ ସମସ୍ତଙ୍କୁ ହୁଏ, ଆପଣଙ୍କୁ ବି ହେଉଥିବ, ମୋତେ ବି ହେଉଥିବ, ସମସ୍ତଙ୍କୁ ହୁଏ। ତ ସେଇଟା ହେଉଛି ଅଫକୋର୍ସ, ଯେତେବେଳେ ଲଭ୍ ତ ବହୁତ ବଡ଼ କ୍ୱେଶ୍ଚିନ୍ ହେଉଛି ଲଭ୍ ବିଷୟରେ, ତ ସେଇଟା ଯେତେ ବି ଆଲୋଚନା କଲେ ସରିବନି, କିନ୍ତୁ ଏତିକି ଖାଲି କହିପାରିବି, ଯେଉଁଟାକି ଠାକୁର ସମସ୍ତେ କୁ କାହା ନା କାହା ପାଇଁ ବନେଇଥାନ୍ତି, ତ ନିହାତି ଭାବରେ ଯିଏ ଯାହା ସହିତ ଆପଣଙ୍କ ବିବାହ ହେବ ସେଇଟା ହିଁ ହେଉଛି ରିଏଲ୍ ଲଭ୍। ଆଉ ବାକି ସବୁ କିଛି ଯେଉଁ ଲଭ୍ ଥାନ୍ତି ସେଇଟା କେଉଁ ଜନ୍ମର କିଛି ଗୋଟେ କାହାଣୀ ଥାଏ ଅଧୁରା, ଯେଉଁଥିପାଇଁ ସୁଝିବା ପାଇଁ ଆସନ୍ତି।